ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ହାଇ ବା ହାଇପର ଟେନସନ୍ ଗୋଟେ ସାଇଲେଣ୍ଟ କିଲର। କାରଣ ବହୁତ ଲୋକ ଜାଣିନଥାନ୍ତି ତାଙ୍କୁ ବ୍ଲଡ଼ ପ୍ରେସର ଅଛି ବୋଲି। ସାଧାରଣ ସିମ୍ପଟମ୍ସ ଭିତରେ ବା ଲକ୍ଷଣ ଭିତରେ ମୁଣ୍ଡ ଅତ୍ୟଧିକ ବିନ୍ଧିବା, ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ହେବା, ନାକରୁ ରକ୍ତ ବୋହିବା ଏବଂ ନିଶ୍ୱାସ ମାରିବାରେ କଷ୍ଟ ହେବା, ଛାତି ଯନ୍ତ୍ରଣା ହେବା, ଛାତି ଧଡ଼ପଡ଼ ହେବା ଏବଂ ବାଲାନ୍ସ ଠିକ୍ ନ ରହିବା, କନଫ୍ୟୁଜନ୍ ରହିବା ଏବଂ ଦୁର୍ବଳତା ଲାଗିବା, ବାନ୍ତି ଲାଗିବା, ବାନ୍ତି ହେବା ଏବଂ ବହୁତ ମାନସିକ ଚାପ ରହିବା ଏବଂ ମୂର୍ଚ୍ଛା ହେବା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ବ୍ଲଡ଼ ପ୍ରେସର ନର୍ମାଲ ବର୍ଡ଼ର ଠାରୁ ଅଧିକା ଦେଖେଇବା ବା ସିଷ୍ଟୋଲିକ୍, ଡାଏଷ୍ଟୋଲିକ୍ ପ୍ରେସର ଅଧିକା ଦେଖେଇବା, ତାକୁ ଆମେ ବ୍ଲଡ଼ ପ୍ରେସର ରୂପେ ଗଣନା କରିଥାଉ। ବିଶେଷ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି ବ୍ଲଡ଼ ପ୍ରେସରକୁ: ପ୍ରାଇମେରୀ ହାଇପର ଟେନସନ୍ ଏବଂ ସେକେଣ୍ଡାରୀ ହାଇପର ଟେନସନ୍। ପ୍ରାଇମେରୀରେ ସାଧାରଣତଃ ବଂଶଗତ କାରଣରୁ ବା ଫ୍ୟାମିଲି ହିଷ୍ଟ୍ରି କାରଣରୁ ହୋଇଥାଏ ଏବଂ ସେକେଣ୍ଡାରୀ କାରଣରେ ଆମେ କୌଣସି ରୋଗ ଯୋଗୁଁ ବା addictive substance like alcohol, tobacco ବା ନିଶା ଜାତୀୟ ଜିନିଷ ଯୋଗୁଁ ଏହା ହୋଇଥାଏ। ଏହାଛଡ଼ା ହ୍ୱାଇଟ୍ କୋଟ୍ ବ୍ଲଡ଼ ପ୍ରେସର ବା ହ୍ୱାଇଟ୍ କୋଟ୍ ସିଣ୍ଡ୍ରୋମ୍ ମାନସିକ ଚାପ ବା ଦୁଶ୍ଚିନ୍ତା ବୃଦ୍ଧି ଯୋଗୁଁ ହୋଇଥାଏ। ଡିହାଇଡ୍ରେସନ୍ କାରଣରୁ ମଧ୍ୟ ହୋଇଥାଏ। ଏହି ବ୍ଲଡ଼ ପ୍ରେସର ହାଇରେ କେତେକ ଖାଦ୍ୟ ପ୍ରତି ଦୃଷ୍ଟି ଦେବା ଦରକାର, ଯଥା ଫ୍ୟାଟ୍ ବା ଚର୍ବି ଜାତୀୟ ଜିନିଷ, ଜଙ୍କ ଫୁଡ଼୍ ବା ଅଏଲି ଫୁଡ଼୍ ଖାଇବା ଉଚିତ ନୁହେଁ। ସୋଡ଼ିୟମ୍ ମାତ୍ରା କମେଇବା, ଲୁଣର ମାତ୍ରା କମେଇବା, 1500 ଏମ୍ଜିରୁ କମ୍ ମାତ୍ରା ଖାଇବା ଦରକାର ଏବଂ ପୋଟାସିୟମ୍ ମାତ୍ରାକୁ ବୃଦ୍ଧି କରିବା ଦରକାର। ଫାଇବର ଯୁକ୍ତ ଖାଦ୍ୟ ବା ଫଳମୂଳ ଆହାର ଖାଇବା ପୂର୍ବରୁ ଖାଇଲେ ଭଲ। ପ୍ରୋସେସିଂ ଫୁଡ଼୍ ଠାରୁ ଦୂରେଇକି ରହିବେ ଏବଂ ଖାଦ୍ୟ ଦ୍ୱାରା ଆପଣ ଏହାକୁ ବହୁତ ପରିମାଣରେ କଣ୍ଟ୍ରୋଲକୁ ଆଣିପାରିବେ। ଏବଂ ଶୀତଳୀ ପ୍ରାଣାୟାମ ବା ଡିହାଇଡ୍ରେସନ୍ ହୋଇଥିଲେ ପାଣିକି ସଫିସିଏଣ୍ଟ ପିଇବା ଏବଂ deep breathing, meditation, regular physical activity ଏବଂ ବିହେଭିଅର ଥେରାପି ଯୋଗୁଁ ମଧ୍ୟ ଏହା ବହୁତ ମାତ୍ରା କମିଯାଇଥାଏ ବା କଣ୍ଟ୍ରୋଲକୁ ଆସିଥାଏ। କିନ୍ତୁ ଲାଇଫଷ୍ଟାଇଲରେ ଆପଣ ଆଭଏଡ଼ କରିବେ ସ୍ମୋକିଂକୁ, ଏକ୍ସେସ୍ ଆଲକୋହଲ ନେବାଟାକୁ ବନ୍ଦ କରିବେ ଏବଂ ଅନହେଲ୍ଦି ଖାଦ୍ୟ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଠାରୁ ଦୂରେଇକି ରହିବେ।